हेलो गाइस, आप सब देख रहे हो हमारा आज खाना बनाने के लिए न्यू कुक आए हैं। हेलो गाइस, कुछ बना रहे हो क्या? क्या बना रहे हो? अंडा भुजिया। हमें थोड़ा मिलेगा क्या? Bruh. सच में? कितना टाइम लगेगा? आप लोग देख सकते हो कितने अच्छे से बारीक से आलू को पीस पीस किए हैं। अभी क्या बना रहे हो? पियाज काटो। एटी उड़िया। ओ माय गॉड, दैट इज कॉल्ड कौन कहते मदर मातृभाषा। मातृभाषा, मदर टंग, करेक्ट। हेलो गाइस, आप लोग देख सकते हो हमारा हिंदी बहुत बुरा है, बहुत घटिया है, बहुत घटिया हिंदी बोलते हैं मैं। और ये है घटिया हिंदी बोलने वाला जो कि बीच बीच में उड़िया बोल देता है। क्या करे, हिंदी नहीं आता है, कुछ नहीं आता है। मजबूर का नाम महात्मा गांधी है। भारत माता, मुझे कुछ नहीं आता, बस खाना खाना आता है और सोना आता है। करेक्ट बोला मैंने? हेलो गाइस, खेलेगा अभी ଏବେ ଆମେ କଢ଼େଇ ବସେଇଲୁ। କଢ଼େଇ ବସେଇ ସାରିଲା ପରେ ଏବେ ଆମେ କ'ଣ କରିବା, ଆମେ ଏବେ ଗ୍ୟାସଟା ଅନ୍ କରିବା। ଗ୍ୟାସଟା ଆମେ ଅନ୍ କରିଦେଲୁ, କଢ଼େଇଟା ବସେଇଦେଲୁ। ଏବେ ଆମେ ରୋଷେଇକୁ ଏବେ ଯିବା। କ'ଣ ହବ ଆଜି? ଆଜି ରବିବାର ଅଣ୍ଡା ଭୁଜିଆଟି ହବ। ପିଆଜ ଆମେ ପକେଇଦେଲୁ। ତାପରେ ଆମେ କ'ଣ କରିବା, ପିଆଜ ଟିକେ ଗରମ ହେଇ ଆସିଲେ ଆମେ ସେଠି ତା ଦେହରେ ରସୁଣ କିଛି ଆମେ ଛେଚିକି ରଖିଛୁ, ତାକୁ ଆମେ ତା ଦେହରେ ପକେଇବା। ଦେଖନ୍ତୁ ରସୁଣ କିଛି ଆମେ ତା ଦେହରେ ପକେଇବା, ଟେଷ୍ଟଟା ଆମକୁ ଭଲ ଆସିବ, ରସୁଣର ଫ୍ଲେଭରଟା ଆସିବ। ତ ଆମେ ରସୁଣ ଆମେ ତା ଦେହରେ ପକେଇଦେବୁ। ତାପରେ ଆମେ କ'ଣ କରିବା, ଟିକେ ଏପଟ ସେପଟ କରିଦେବା। ଏବେ ଆମେ ଲଙ୍କା ଗୁଣ୍ଡ କିଛି ତା ସାଙ୍ଗରେ ଆଡ଼୍ କରିବା, ମାନେ ଆମକୁ ସ୍ୱାଦ ହିସାବରେ ଆମେ ଲଙ୍କା ଗୁଣ୍ଡ କିଛି ତା ସାଙ୍ଗରେ ଆଡ଼୍ କଲୁ। ଠିକ୍ ଅଛି, ଲଙ୍କା ଗୁଣ୍ଡ କିଛି ଆଡ଼୍ କରିଦେଲୁ। ଏବେ ଆମେ କ'ଣ କରିବା, ଟମାଟରକୁ ତା ସାଙ୍ଗରେ ପକେଇବା। ଦେଖନ୍ତୁ ଟମାଟର ତା ସାଙ୍ଗରେ ପକେଇବା। ଟମାଟର ପଡ଼ିଗଲା। ବର୍ତ୍ତମାନ ଆମେ କ'ଣ କରିବା, ସବୁଗୁଡାକୁ ମିକ୍ସ କରିବା। ସବୁଗୁଡ଼ାକ ଆମେ ଇଏ କରିଦେଲୁ। ଏବେ ଦେଖନ୍ତୁ ଆମେ ତା ସାଙ୍ଗରେ କିଛି ଆଳୁ ଆମେ କାଟିକି ରଖିଥିଲୁ, ସେ ଆଳୁ ଗୁଡ଼ାକ ଆମେ ଏବେ ପକେଇଦେବା। ଯେହେତୁ ଆମେ ଅଣ୍ଡା ଭୁଜିଆ କରୁଛୁ, ତା ସାଙ୍ଗରେ କିଛି ଆଳୁ ଆମେ ଆଡ଼୍ କରିଦେବା। ଦେଖନ୍ତୁ ଆଳୁ ପକେଇଦେବୁ। ହଳଦୀ ଆମେ ତା ସାଙ୍ଗରେ କିଛି ପକେଇଦେବା, ଯେହେତୁ ଆଳୁ ପଡ଼ିଛି ହଳଦୀ ପକେଇବା। ତାପରେ ଆମେ କ'ଣ କରିବା, ଆପଣ ମୋତେ ଭାବନ୍ତୁ ତାପରେ କ'ଣ ପଡ଼ିବ, କିଛି ସ୍ୱାଦ ହିସାବରେ ପକେଇବା। ଲୁଣଟା ଅଧିକ ପକେଇବେନି, ଅଧିକା ପକେଇଲା ମାନେ ସେଟା କ'ଣ ହେବ, ଲୁଣିଆ ହେଇଯିବ। ଆମେ ସ୍ୱାଦ ହିସାବରେ କିଛି ଲୁଣ ଦେଇକି ଆମେ ଏବେ କ'ଣ କରିବା, ତାକୁ ଦେଖନ୍ତୁ ଆମେ ଭଲ କିନା ସବୁ ପ୍ରକାର ଇଏ କରିଦେବା, ଗୋଳେଇଦେବା। ଯେମିତି ଆଳୁ ଆଉ ଟମାଟର ପିଆଜ ଏମିତି ସବୁକୁ ତା'ର ଇଏ ହେଇଯିବ। ତାପରେ ଆମେ କ'ଣ କରିବା, ଏବେ ତାକୁ କିଛି ସମୟ ପାଇଁ ଢାଙ୍କି ଦେବା। ଢାଙ୍କି ଦେଲେ ଭିତର ଆଳୁ ଗୁଡ଼ାକ ଆମର ମାନେ ଭଲ ଭାବରେ ସିଝିଯିବ। ଏବେ ଆମେ ତା ସାଙ୍ଗେ କିଛି ଚିକେନ୍ ମସଲା ପକାଇଦେବା। ଚିକେନ୍ ମସଲା ଦେଖନ୍ତୁ, ଚିକେନ୍ ମସଲା କିଛି ଆମେ ତା ସାଙ୍ଗରେ ଆମେ ଆଡ଼୍ କରିଦେବା, ଯେମିତି ଆମର ଫ୍ଲେଭରଟା ଆମକୁ ମାନେ ଟେଷ୍ଟ ବି ଦେବ, ଆଉ ତା ସାଙ୍ଗକୁ ଚିକେନ୍ର ଫ୍ଲେଭରଟା ଆସିବ। ପକାଇଦେବା। ଏବେ ଆମର ସବୁ କିଛି ପଡ଼ିଗଲା। ଏବେ ତାକୁ କ'ଣ କରିବା, ଆମେ ଗୋଳେଇ ଦେବା। ଏବେ ଦେଖନ୍ତୁ ଆମେ ଅଣ୍ଡା ତା ସାଙ୍ଗରେ ଆମେ ପକାଇଦେବା।
ଯେହେତୁ ଅଣ୍ଡା ଆମେ ଭୁଜିଆ କରୁଛୁ ଅଣ୍ଡାଟାକୁ ଆମେ ଏମିତି ପକେଇଦେବା ଭାଙ୍ଗି। ଦେଖନ୍ତୁ ଆମର ଏବେ ଅଣ୍ଡା ଭୁଜିଆ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା, ଯିବା ଖାଇବା। ଖାଇବା ଟେଷ୍ଟି ଟେଷ୍ଟି ରୁଟି ସହିତ ଅଣ୍ଡା ଭୁଜିଆ। କମ୍ ଟାଇମ୍ରେ ଆମର ଅଣ୍ଡା ଭୁଜିଆଟା ହେଇଗଲା। ଆଉ ଆମେ ଏବେ କ'ଣ କରିବା, ରୁଟି ସହିତ ଅଣ୍ଡା ଭୁଜିଆର ମଜା ନେବା। ଶୀତ ଯେହେତୁ ହେଉଛି ରୁଟି ସାଙ୍ଗରେ ଅଣ୍ଡା ଭୁଜିଆର ମଜାଟା ନେବା, ଭଲକିନା ଆମେ ମଜା ନେବା। जदि मोर भिडियोटी आपको भल लगी लाइक एंड शेयर एंड सब्सक्राइब निहाती करेंगे। रही जय जगन्नाथ।